ପିଲାମାନଙ୍କୁ ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ନିର୍ବାଚନର ପ୍ରକ୍ରିୟା ବିଷୟରେ ଜଣାଇବା ପାଇଁ ତଥା ଅଂଶଗ୍ରହଣ କରିବା ଓ ଶିଖିବାର ଆଗ୍ରହକୁ ବଢ଼ାଇବା ସହିତ ସେମାନଙ୍କ ବ୍ୟକ୍ତିତ୍ୱ ଓ ନେତୃତ୍ୱ ନେବାର ଦକ୍ଷତା ବଢ଼ାଇବା ପାଇଁ ପତଙ୍ଗ ଅନୁଷ୍ଠାନ ଦ୍ୱାରା ବିଦ୍ୟାଳୟ ମନ୍ତ୍ରୀମଣ୍ଡଳ ଗଠନ କରାଯାଇଥିଲା। ଏହି ପ୍ରକ୍ରିୟାରେ ଭୋଟ ଦେଇଥିଲେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେଓଗାଁର ଛାତ୍ରଛାତ୍ରୀମାନେ। ଏହି ପ୍ରକ୍ରିୟାରେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସମେତ ପୋଲିଂ ଏଜେଣ୍ଟ ମଧ୍ୟ ଉପସ୍ଥିତ ଥିଲେ। ବିଦ୍ୟାଳୟର ମନ୍ତ୍ରୀମଣ୍ଡଳ ଗଠନ କରିବା ପାଇଁ ଏହି ନିର୍ବାଚନ ପ୍ରକ୍ରିୟା କରାଯାଇଥିଲା, ଯାହାକି ଗୋଟିଏ ବର୍ଷରେ ଥରେ କରାଯାଇଥାଏ। ଦେଓଗାଁର ଛାତ୍ରଛାତ୍ରୀମାନେ ପ୍ରଥମେ ପ୍ରଧାନ ଶିକ୍ଷକଙ୍କ ପାଖରେ ନୋମିନେସନ ଫର୍ମ ଭରିଥିଲେ। 7ଟି ପଦବୀ ପାଇଁ 19 ଜଣ ପ୍ରାର୍ଥୀ ଆବେଦନ କରିଥିଲେ। ଏହାପରେ ପିଲାମାନେ ଶ୍ରେଣୀ ଶ୍ରେଣୀ ଯାଇ ଭୋଟ ପ୍ରଚାର ମଧ୍ୟ କରିଥିଲେ। ସମଗ୍ର ପ୍ରକ୍ରିୟାରେ ଦୀପ୍ତିମାନ ପାଣିଗ୍ରାହୀ ସିମେଣ୍ଟନଗର କ୍ଲଷ୍ଟର CRCC ପ୍ରିଜାଇଡିଂ ଅଫିସର ଭାବରେ କାର୍ଯ୍ୟଭାର ତୁଲାଇଥିଲେ। ଏହା ସହିତ ପ୍ରଥମ ପୋଲିଂ ଅଫିସର ଭାବରେ ମୀରା ଗୁରୁ ମ୍ୟାଡ଼ାମ, ଦ୍ୱିତୀୟ ପୋଲିଂ ଅଫିସର ଭାବରେ ସୁରେଶ ମହତ୍ତମ ଓ ପୋଲିଂ ଏଜେଣ୍ଟ ଭାବରେ 2 ଜଣ ଛାତ୍ରଛାତ୍ରୀ ଦାୟିତ୍ୱ ବହନ କରିଥିଲେ। ପତଙ୍ଗ ଦ୍ୱାରା ଅନୁଷ୍ଠିତ ଏହି ନିର୍ବାଚନ ପ୍ରକ୍ରିୟାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚୁଙ୍ଗିଲାଲ ସେଠ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, CRCC ଓ ଭୋଟ ଦେଇଥିବା ଛାତ୍ରଛାତ୍ରୀମାନେ ଏହି ସୁନ୍ଦର ପ୍ରୟାସର ପ୍ରଶଂସା କରିଥିଲେ। ଆସନ୍ତୁ ଶୁଣିବା ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଏହି ପ୍ରକ୍ରିୟା ବିଷୟରେ କ'ଣ କହୁଛନ୍ତି। ଆମ ସ୍କୁଲର ନାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେଓଗାଁ। ଆଜି ଆମ ସ୍କୁଲରେ ମନ୍ତ୍ରୀମଣ୍ଡଳ ଗଠନ ପାଇଁ ଭୋଟ ଦେଲୁ। ଆମେ ସମସ୍ତେ ଜଣଜଣ କରି ଚିଫ୍ ଡ୍ରେସ୍ ଷ୍ଟାମ୍ପ ମାରି ବାକ୍ସ ଦେଖିଲୁ, ଭୋଟ ଦେବା ପ୍ରକ୍ରିୟାଟା ଶିଖିଲୁ। ପତଙ୍ଗ ଅନୁଷ୍ଠାନର ସବୁବେଳେ କାର୍ଯ୍ୟକ୍ରମ ମାନେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମାନେ କରାଯାଇସି, ଯେନ୍ କାର୍ଯ୍ୟକ୍ରମ ମାନେ ଛାତ୍ରଛାତ୍ରୀମାନଙ୍କର ଉନ୍ନତିକରଣ ହେସି। ଆମର ଛାତ୍ର କ୍ୟାବିନେଟ୍ ହଉଛେ ପହଲା ହଉଛେ ମୂଳ ଦୁଆ, ପହଲା ନେତା ସୃଷ୍ଟି କରସି ସ୍କୁଲ, ତାପରେ ଆସି କଲେଜ। କଲେଜ ଲାଇଫରେ କାଣା ହେସି, ଛାତ୍ରଛାତ୍ରୀମାନେ ଆଉ ଟିକେ ଡେଭଲପ୍ ହେଇଯାଇସି, ମାଇଣ୍ଡ ବି ଡେଭଲପ୍ ହେଇଯାଇଥିସି, ଚିନ୍ତାଧାରା ମଧ୍ୟ ଡେଭଲପ୍ ହେଇଯାଇସି। କିନ୍ତୁ ଆରମ୍ଭ ବିନ୍ଦୁ ହଉଛେ ସ୍କୁଲ, ଏବଂ ସ୍କୁଲ କ୍ୟାବିନେଟ୍ ନୁ ହିଁ ଲିଡରସିପ୍ କ୍ୟାରେକ୍ଟର ଜନ୍ମେସି, ଯାଦ୍ୱାରା ଧୀରେ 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 ସେ ଉନ୍ନତି କରସି, ଲାଷ୍ଟକେ ଗୋଟେ ବଡ଼ ଶ୍ରେଷ୍ଠ ନେତା ହିସାବରେ ସେ ସୁପରିଚିତ ନାମ ହେସି, ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ସୁପରିଚାଳନା କରସି। ଯେ ଆଜିର କାର୍ଯ୍ୟକ୍ରମ ହଉଛେ ନିଆରା କାର୍ଯ୍ୟକ୍ରମ, ଯାହା ଲାଗି ମୁଇଁ ପତଙ୍ଗ ଅନୁଷ୍ଠାନକେ ଧନ୍ୟବାଦ ଦେମି ଯେ ଇ ପ୍ରକାର କାର୍ଯ୍ୟକ୍ରମ ମାନେ ସେମାନେ ଯଦି ଜାରି ରଖିବେ, ଯଦ୍ୱାରା କାଣା ହେବା, ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ ହେବ। ଧନ୍ୟବାଦ। ବିଦ୍ୟାଳୟ ସ୍ତରୀୟ ମନ୍ତ୍ରୀମଣ୍ଡଳ ଗଠନ ଲାଗି ଆଜି ଯେନ୍ ଗୋଟେ ଅଭିନବ ପ୍ରୟାସ ପତଙ୍ଗ ଦ୍ୱାରା କରାଗଲା, ତାକୁ ଆମେ ସ୍ୱାଗତ କରୁଛୁ। ଆଉ ଦେଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇକରି 250 ଛାତ୍ରଛାତ୍ରୀ ଆମ, କିନ୍ତୁ 200 ଛାତ୍ରଛାତ୍ରୀଙ୍କର ଉପସ୍ଥିତିରେ ଆଜିର ଦିନରେ ଗୋଟିଏ ମନ୍ତ୍ରୀମଣ୍ଡଳ ଗଠନ କରବାର ଲାଗି ବିଦ୍ୟାଳୟ ସ୍ତରର ମୁଖ୍ୟମନ୍ତ୍ରୀ, ପରିବେଶ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଖାଦ୍ୟ ମନ୍ତ୍ରୀ ଇତ୍ୟାଦି ଇତ୍ୟାଦି ବିଭିନ୍ନ ବିଭାଗଗୁଡ଼ିକ ଅଛି, ସେ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କର ମନ୍ତ୍ରୀମଣ୍ଡଳ ପୁରା ନିର୍ବାଚନ ପ୍ରକ୍ରିୟାରେ ତାଙ୍କୁ ନିର୍ବାଚିତ କରବାର ଲାଗି ଆଜି ଯେନ୍ ପ୍ରୟାସଟା କରାଗଲା, ତାକେ ବହୁତ ଆମେ ସ୍ୱାଗତ କରୁଛୁ। ଏହି ପ୍ରକ୍ରିୟାକୁ ସମସ୍ତ ବିଦ୍ୟାଳୟରେ କାର୍ଯ୍ୟକାରୀ କରାଯାଇପାରିବ, ତାକୁ କରିକିରି ନେଲେ ଟିକେ ଭଲ ହେବ ବୋଲି ମୁଁ ମୋର ମତ ରଖୁଛି। ଆମେ ଆଶା କରୁଛୁ ଏହି ଭିଡ଼ିଓ ମାଧ୍ୟମରେ ବିଦ୍ୟାଳୟ ମନ୍ତ୍ରୀମଣ୍ଡଳ ଗଠନ ବିଷୟରେ ଆପଣମାନେ ଜାଣିପାରିଥିବେ। ଧନ୍ୟବାଦ।